ଭଗବତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଅନେକ ଅନେକ ପ୍ରଣାମ ଜଣାଇବି ଏବଂ ମୋର ଓଡ଼ିଶାବାସୀଙ୍କୁ ମଧ୍ୟ ଅନେକ ଅନେକ ପ୍ରଣାମ ଜଣାଇବି ବହୁତ ବହୁତ ଏବଂ ଆଜି ଧନ୍ୟବାଦ ଦେବି ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କୁ ଏବଂ ଯେଉଁ ରାଜ୍ୟ କେନ୍ଦ୍ର ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଏବଂ ସମସ୍ତ ଆମର ମନ୍ତ୍ରୀଗଣ ରାଜ୍ୟର ଏବଂ ବିଧାୟକଗଣ ସାଂସଦଗଣ ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟା ଏବଂ ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ଆଜି ପୁନର୍ବାର ମୁଁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭା ମନୋନୀତ ହୋଇଛି। ଆଜି ମଧ୍ୟ ମୁଁ ଯେଉଁ ସାର୍ଟିଫିକେଟ୍ ମୋ ସାର୍ଟିଫିକେଟ୍ କୁଆଡ଼େ ଗଲା ସାର୍ଟିଫିକେଟ୍ ମୋତେ ଆଜି ପ୍ରଦାନ କରାହୋଇଛି। ତେଣୁ ମୁଁ ଫାଇନାଲି ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ମନୋନୀତ ହୋଇ ରାଜ୍ୟସଭାକୁ ଗଲି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ମୋର ସମସ୍ତ ରାଜ୍ୟବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯିଏକି ଆଜି ମୁଁ ଯେଉଁ ଲକ୍ଷ୍ୟ ଥିଲା ମୋର ସେବା କରିବାର ଏବଂ ଯେଉଁ ମୋର ଜିଲ୍ଲାବାସୀଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱାଭିମାନ କୁ କିପରି ମୁଁ ଆଗକୁ ନେବି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେଉଁ ତାଙ୍କର ଡେଭଲପମେଣ୍ଟ ପାଇଁ କୁହନ୍ତୁ, ଯେକୌଣସି ଯେଉଁ ମୋ ସମାଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ କିପରି ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି, ଓଡ଼ିଶାବାସୀକୁ କିପରି ଆଗକୁ ନେଇପାରିବି। ତେଣୁ ଯେଉଁ ଦ୍ୱିତୀୟବାର ମୁଁ ଆଜି ସୁଯୋଗ ପାଇଛି ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଏବଂ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ବରିଷ୍ଠ ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ସିଏମ୍ ସାର୍ଙ୍କୁ ଏବଂ କେନ୍ଦ୍ରୀୟ ସମସ୍ତ ନେତୃମଣ୍ଡଳୀକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଇବି। ଦେଖନ୍ତୁ ମୁଁ ଯେଉଁ 4 ବର୍ଷ ଥିଲି, 4 ବର୍ଷ ଆପଣମାନେ ଦେଖିବେ ମୋର ପ୍ରୋଫାଇଲକୁ, ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ସେସନରେ ମୋର ଜିଲ୍ଲାବାସୀ ରାଜ୍ୟବାସୀ ବି କରିଛି, କିନ୍ତୁ ବିଶେଷ କରି ମୋର ଜିଲ୍ଲାର ଯେଉଁ ସମସ୍ୟା ରହିଛି ତାକୁ ସରଳୀକରଣ କରିଛି। ଯେଉଁ ଦାବି ମୁଁ ରେଲୱେ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆମର ଜାତୀୟ ରାଜପଥ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ, ମୋ ସମାଜ ଯେଉଁ କୁଡ଼୍ମୀ ସମାଜ ଅଛି କୁଡ଼୍ମୀ ସମାଜ କଥା କୁହନ୍ତୁ, କିମ୍ବା ଆଦିବାସୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ସବୁବେଳେ ସରଳୀକରଣ କରିଆସିଛି ସମସ୍ତଙ୍କ ପାଇଁ। ଯେଉଁ ମୁଁ ଯେତେ ସବୁ କରିଥିଲି ସେଗୁଡ଼ା ପ୍ରାୟ କିଛି କିଛି ସକ୍ସେସ୍ ହୋଇଛି, କିଛି କିଛି ସକ୍ସେସ୍ ହୋଇନି। ମୁଁ ଯେଉଁ ଆଜି ଦ୍ୱିତୀୟବାର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମୁଁ ଯାଇଛି ରାଜ୍ୟସଭାକୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ସବୁ ମୋର ସମସ୍ୟା ରହିଛି, ଯେଉଁ ସ୍ୱର ଆମର ମୟୂରଭଞ୍ଜବାସୀଙ୍କର ସ୍ୱର ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ଆସୁ ଆସୁ ଦେଖନ୍ତୁ ମୁଁ ଭାରତୀୟ ଜନତା ପାର୍ଟିକୁ ଆସୁ ଆସୁ ଯେଉଁ ମୋର ରେଲୱେ ବିକାଶ କଥା ମୁଁ 4 ବର୍ଷ ଧରିକିନା ବାରମ୍ବାର କହିଆସିଛି ଯେ କି ବାଙ୍ଗରିପୋଷି ଗୋରୁ ମଇଁଷାଣୀ ବାଦାମ ପାହାଡ଼ କେଉଁଝର ଏବଂ ଆମର ଚାକୁଳିଆ ବୁଡ଼ାମରା ମୁଁ ଆସିବାର ଗୋଟେ ଦିନ ହୋଇଛି କି ନାହିଁ, ମୋର 3ଟି ଯାକ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି, ତା ସହିତ କାମ ବି ବହୁତ ଶୀଘ୍ର ଆରମ୍ଭ ହେବ। ଯେଉଁ ମୋର ମୟୂରଭଞ୍ଜବାସୀଙ୍କର ଇଚ୍ଛା ଆଶା ଥିଲା ଯେ ରେଲ ସେବାରୁ ସେମାନେ ବଞ୍ଚିତ ଥିଲେ ତାହା ଏବେ ପୂରଣ ହେବାକୁ ଯାଉଛି। ଏମିତି ବହୁତ କିଛି ଜିନିଷ ରହିଛି ଯେଉଁଟାକି ଭାରତୀୟ ଜନତା ପାର୍ଟିରେ ମୁଁ କରିପାରିବି ବୋଲି ଆଶା ଆଉ ବିଶ୍ୱାସ ରଖିଛି। ଡବଲ ଇଞ୍ଜିନର ସରକାର ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟ ରହିଛି ତେଣୁ ସମସ୍ତେ ଖୁବ୍ ଭଲ ପାଉଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ଓଡ଼ିଶାବାସୀ ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ରହିଛି ସମସ୍ୟା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା ବିଶ୍ୱାସ ରଖୁଛି। ନିଶ୍ଚିତ ଭାବରେ ଶୁଣନ୍ତୁ, ମୋର ସମ୍ପତ୍ତି ହେଲେ ମୋର ଓଡ଼ିଶାବାସୀ ମୋର ମୟୂରଭଞ୍ଜବାସୀ
ତେଣୁ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ସେ ଆହୁରି ଦ୍ୱିଗୁଣ ଆହୁରି ଆଗକୁ ବେଶୀ ବଢ଼ିବ, ଡବଲ ଇଞ୍ଜିନ୍ର ସରକାର ପରା। ତେଣୁ ଯେଉଁ ସେତେବେଳେ ଆଞ୍ଚଳିକ ଦଳରେ ଥିଲି, ବର୍ତ୍ତମାନ ଯେଉଁ ମୁଁ ନ୍ୟାସନାଲ ଦଳରେ ରହିଛି, ତେଣୁ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣା ଯେଉଁ ସହର ରହିଥିଲା, ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣା ଆହୁରି ସେବା କରିପାରିବି ମୋର ମୟୂରଭଞ୍ଜବାସୀ ଓଡ଼ିଶାବାସୀଙ୍କର ବୋଲି ଆଶା କରୁଛି। ଧନ୍ୟବାଦ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।